ଆତଙ୍କବାଦୀ ସଂଗଠନ ଆଇଏସ୍ରେ ସାମିଲ ହେବାକୁ ଯାଇଥିଲା କେରଳର ଏମ୍ଟେକ୍ ଛାତ୍ର ନଜିବ୍। ଆଫଗାନିସ୍ତାନରେ ଆତ୍ମଘାତୀ ଆକ୍ରମଣରେ ନିଜକୁ ଉଡ଼ାଇଲା ଆତଙ୍କବାଦୀ ସଂଗଠନ ନିଜେ କଲା ଏହି ଘଟଣାର ଖୁଲାସା। କେରଳରେ ଇସଲାମିକ କଟ୍ଟରତା କେତେ ଦୂର ପ୍ରବେଶ କଲାଣି ତାର ଏକ ଉଦାହରଣ ଏବେ ଦେଖିବାକୁ ମିଳିଛି। ଇଏ ହେଉଛି ନଜିବ୍। ସେ ହେଉଛି କେରଳ ରାଜ୍ୟର ଜଣେ ଛାତ୍ର। ସେ ଜଣେ ଉଚ୍ଚ ଶିକ୍ଷିତ କେରଳର ଏକ ଇଞ୍ଜିନିୟରିଂ କଲେଜର ସେ ଏମ୍ଟେକ୍ର ଛାତ୍ର। ତେବେ ସେ ଇସଲାମିକ କଟ୍ଟରପନ୍ଥ ଦ୍ୱାରା ପ୍ରଭାବିତ ହୋଇ ଆତଙ୍କବାଦୀ ହେବାକୁ ସ୍ଥିର କରିଥିଲା। ସେ ବିଶ୍ୱର କୁଖ୍ୟାତ ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ ଖୁରାସାନ ପ୍ରୋଭିନ୍ସ ଆଇଏସ୍କେପିରେ ସାମିଲ ହେବାକୁ ଆଫଗାନିସ୍ତାନ ଚାଲିଯାଇଥିଲା। ସେଠାରେ ସେ ନିଜେ ଏକ ଆତ୍ମଘାତୀ ଆକ୍ରମଣ କରି ନିଜକୁ ଉଡ଼ାଇ ଦେଇଛି। ଏହି ଆତଙ୍କବାଦୀ ସଂଗଠନ ନିଜେ ଏହାର ଖୁଲାସା କରିଛି। ଏହି ଆତଙ୍କବାଦୀ ସଂଗଠନ ଆଇଏସ୍କେପିର ଏକ ପତ୍ରିକା ରହିଛି ଯାହାର ନାମ ହେଉଛି ଭଏସ୍ ଅଫ୍ ଖୁରାସାନ। ଏହି ପତ୍ରିକାରେ ଆତ୍ମଘାତୀ ଆକ୍ରମଣ କରିଥିବା ଏହି ଭାରତୀୟ ଛାତ୍ର ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ପତ୍ରିକାରେ କୁହାଯାଇଛି ଯେ ଆତ୍ମଘାତୀ ଆକ୍ରମଣ କରିଥିବା ବ୍ୟକ୍ତିର ନାମ ନଜିବ୍ ଅଲ୍ ହିନ୍ଦ। ସେ କେରଳର ଏକ ଇଞ୍ଜିନିୟରିଂ କଲେଜରୁ ଏମ୍ଟେକ୍ କରୁଥିଲା। ସେ ପାକିସ୍ତାନର ଏକ ମହିଳାକୁ ନିକାହ କରିଥିଲା ଏବଂ ଏହାପରେ ଆତ୍ମଘାତୀ ବୋମା ସାଜି ଅନ୍ୟମାନଙ୍କୁ ମାରିବା ସହ ନିଜକୁ ମଧ୍ୟ ଉଡ଼ାଇ ଦେଇଥିଲା। ତେବେ ଏହି ଲେଖାରେ ଆତଙ୍କବାଦୀ ସଂଗଠନ ନଜିବ୍ର ମୃତ୍ୟୁ ସମ୍ପର୍କରେ କିଛି ବିଶେଷ ଅଧିକ ଖୁଲାସା କରିନାହିଁ। କେବଳ ଏତିକି ଲେଖାଯାଇଛି ଯେ ସେ ଖୁବ୍ କମ୍ କଥା କହୁଥିଲା ଓ ଶାନ୍ତ ରହୁଥିଲା। ସେ ସବୁବେଳେ ହସ ହସ ମୁହଁରେ ରହୁଥିଲା। ସେ ନିକାହ କରିବାକୁ ଚାହୁଁନଥିଲା, ହେଲେ ତାର ଆତଙ୍କବାଦୀ ସାଥୀମାନେ ପାକିସ୍ତାନୀ ମହିଳା ସହ ନିକାହ କରିବାକୁ ବାଧ୍ୟ କରିଥିଲେ, ଫଳରେ ସେ ନିକାହ କରିଥିଲା। ନିକାହ କରିଥିବା ରାତ୍ରିରେ ହିଁ ସେ ପ୍ରାଣ ହରାଇଥିଲା। ଆଇଏସ୍ଆଇଏସ୍ ଖୁରାସାନ ହେଉଛି ଆଇଏସ୍ଆଇଏସ୍ ବା ଇସଲାମିକ ଷ୍ଟେଟ୍ର କ୍ଷେତ୍ରୀୟ ସହଯୋଗୀ। ଏହାର ସ୍ଥାପନା ଇରାକ ଓ ସିରିଆରେ ହୋଇଥିଲା। ଏହି ସଂଗଠନର ଅଧିକାଂଶ ଆତଙ୍କବାଦୀ ପାକିସ୍ତାନର ମଦ୍ରାସାଗୁଡ଼ିକରୁ ହିଁ ବାହାରିଥାନ୍ତି। ବିଶେଷଜ୍ଞମାନଙ୍କ କହିବା କଥା ଯେ ଆଫଗାନିସ୍ତାନର ସମସ୍ତ ଜିହାଦୀ ଆତଙ୍କବାଦୀ ସଂଗଠନ ମଧ୍ୟରେ ଏହି ସଂଗଠନ ସବୁଠାରୁ ଅଧିକ ହିଂସ୍ର ଅଟେ। କେବଳ ଆଫଗାନିସ୍ତାନରେ ଏହାର 2-3 ହଜାର ଯାଏଁ ଆତଙ୍କବାଦୀ ଅଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।